ଚାଲୁଥିବ ଟିକେ ଟିକେ ଫଳ ପାଉଥିବ। ଠକିଦେଲ ନା ତମେ ମତେ। 7 ଜନ୍ମର ସାଥୀ କରିବା ପାଇଁ କଥା ଦେଇ ତମେ ମତେ ଆଜି ଅଧା ବାଟରେ ଛାଡ଼ି ଦେଇ ଚାଲିଗଲ ନା। ଯିଏ ତମକୁ ମୁହୂର୍ତ୍ତେ ନ ଦେଖିଲେ ବଞ୍ଚି ପାରିନି, ତମେ ଦେଖିବ ଆସ ସେ ତମ ବିନା ବଞ୍ଚିଛି କେମିତି। ସେ ଆଜି କେମିତି ଘୁମୁରି ଘୁମୁରି କାନ୍ଦୁଛି। ତମେ କ'ଣ ତା କାନ୍ଦକୁ ଦେଖିପାର? କାହିଁକି କାହିଁକି ତମେ ମତେ ଠକିଦେଲ? କ'ଣ ପାଇଁ ତମେ ମତେ ଆଜି ଠକିଦେଲ? ଓ ଭାଉଜ, ତମେ ଏମିତି ଦିନ ରାତି ଭାଇଙ୍କ ବିଚ୍ଛେଦରେ ଘୁମୁରି ଘୁମୁରି କାନ୍ଦିଲେ ଭାଇ କ'ଣ ଫେରି ଆସିବ? ଆରେ ବାବା, ତମର ରୂପ ଅଛି, ଯୌବନ ଅଛି, ମୁଁ ବି ବାଡ଼ୁଅ ଅଛି। କହିବ ଯଦି ଆମେ 2 ଜଣ ବାହା ହେଇଯିବା, ଆରେ ଆଗ ପରି ତ ଆମର କିଛି ଅସୁବିଧା ନାହିଁ ନା। କ'ଣ ମତେ ବାହା ହେଇ ବିନ୍ଦାସରେ ରହିବ ତ? ଆରେ ବାବା, ତମକୁ ମୁଁ ରାଜରାଣୀ କରି ରଖିବି। ରୋହିତ, ଏ କଥା କହିବା ପାଇଁ ତମକୁ ଟିକେ ଲାଜ ଲାଗୁନି? ମୁଁ ତମକୁ ମୋ ଦିଅର ନୁହେଁ, ସବୁବେଳେ ମୁଁ ତମକୁ ମୋ ପୁଅ ବୋଲି ଭାବିଛି। ମୁଁ ତମକୁ ମାର ମମତା ଦେଇଛି, ହେଲେ ଶେଷରେ ତମେ ମତେ ଏମିତି କଥା କହିପାରିଲ କେମିତି? ଭାଉଜ ମା ସମାନ, ଏ କଥା ମୂର୍ଖ ମାନେ କୁହନ୍ତି। ଆରେ ଭାଉଜ କେବେ ମା ହେଲାଣି ନା ହବ? ଭାଉଜ, ତମେ ସିନା ଏବେ ମୋ କଥା ଶୁଣୁନ, ହେଲେ ଦିନ ଆସିବ ତମେ ମୋ କଥା ଭାବିବ। ଆରେ ବାବା, ତମ ଦେହରେ ବି କାମନାର ନିଆଁ, ମୋ ଦେହରେ ପୁରୁଷତ୍ୱର ଅଗ୍ନିର ତାତି। ଗୋଟେ ଘର ଭିତରେ ଆମେ 2 ଜଣ, ଘର କଥା ପଦାକୁ ଯିବନି। ମୋ କଥାରେ ରାଜି ହେଇଯାଅ। ରୋହିତ, ତମ ମୁହଁଟାକୁ ଲଗାମ ଦିଅ। ରୋହିତ, ଲଗାମ ଦିଅ କହୁଛି। ତା ନହେଲେ ମୋ ହାତଟା ତମ ଉପରକୁ ଉଠି ଯାଇପାରେ। ଥରେ ତମ ଭାଇଙ୍କ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ଏ ଘରକୁ ଆସିଥିଲି, ହେଲେ ସିଏ ମତେ ଅଧା ବାଟରେ ଛାଡ଼ି ଦେଇ ଚାଲିଗଲେ। ନିଷ୍ପତ୍ତି ନେଇଛି ତାଙ୍କ ସ୍ମୃତିକୁ ସାରା ଜୀବନ ନେଇ ମୁଁ ଏଠି ବଞ୍ଚି ରହିବି। ମୁଁ କିନ୍ତୁ ତମ ଭଳି ସୁନ୍ଦରୀକୁ ହାତ ପାହାନ୍ତାରୁ ଦୂରେଇ ଦେବିନି। ଆଟ୍ ଏନି କଷ୍ଟ ମୁଁ ତମକୁ ମ୍ୟାରେଜ କରିବି। ସେଇଟା ତମର ହଉଛି ଗୋଟେ ଦିବା ସ୍ୱପ୍ନ। ସେ ସ୍ୱପ୍ନ ଦେଖିବା ବନ୍ଦ କରି ତମ ବାବାଙ୍କୁ କୁହ ତମ ପାଇଁ ସେ ଅନ୍ୟତ୍ର ବାହାଘର ଠିକ କରିଦେବେ। ଝିଅ ତ ଅନେକ ମିଳିବେ, ହେଲେ ତମ ଭଳି ମାଲ ଖଣ୍ଡେ ମିଳିବେନି। ଘରେ ତମ ଉପରେ ଆଖି ପଡ଼ିଛି ମାନେ ତମ ସହିତ ଟିକେ କିତି କିତି ନ ଖେଳିଲେ ମୋ ପୁରୁଷ ପଣିଆଟା ମତେ ଧିକ୍କାର କରିବନି। ଆସ ଆସ ମେରି ଜାନେ ମନ, ମେରି ଦିଲ କି ଧଡ଼କନ। ଥରେ ଖାଲି ତମ ଦେହରେ ମୋ ଦେହ ମିଶେଇ ଦିଅ, ଦେଖିବ ଏମିତି ମଜା ଦେବି ତମେ ସାରା ଜୀବନ ମୋ ସାନିଧ୍ୟ ପାଇବେ ପାଗେଳି ହେଇଯିବ, ପାଗେଳି। ଚୁପ କର କହୁଛି, ଚୁପ କର। ଦିଅର ଫିଅର ମୁଁ କିଛି ବି ମାନିବିନି, ଜୋତାରେ ପିଟିବି କହୁଛି। ତମ ଭଳି ଗୋଟେ ଲଫଙ୍ଗା ବଜାରକୁ କେମିତି ଶାସନ କରିବାକୁ ହୁଏ ସେଇଟା ମୁଁ ଏଇନେ ଦେଖେଇଦେବି। ତମର ନରମ ହାତ ଭାଉଜ, ଭାରି କଷ୍ଟ ହବ, ବରଂ ସେଇ ହାତରେ ମତେ କୁଣ୍ଢେଇ ଧର, ମୁଁ ବି ତମକୁ କୁଣ୍ଢେଇ ଧରି କିସ୍ ପରେ କିସ୍ କରିବି। ଦେଖିବ ଏମିତି ମଜା ଲାଗିବ। ଆସ ଆସ। ଥରେ ଧରିଛି ମାନେ ଛାଡ଼ିବାର ପ୍ରଶ୍ନ ଉଠୁଛି କୋଉଠି? ସତରେ ଭାଉଜ, ଏବେ ଯାଏ ବି ତମ ଦେହରୁ ଯୌବନର ବାସ୍ନାଟା ମହମହ ହେଇ ବାସୁଛି। ସେଇ ଯୌବନର ବାସ୍ନାରେ ମୁଁ ମତୁଆଲା ହେଇଯାଉଛି। ତମେ ମୋ ହାତ ଛାଡ଼ିବ ନା ନାଇଁ? ନା, ଜମା ଛାଡ଼ିବିନି। ନା, ହାରାମ ଜାଦା ମାଇକିନା, ମୁଁ ତୋତେ ପ୍ୟାର ଦେଲି, ତୁ
ତୁ ମତେ ଚାପୁଡା ଦେଲୁ ଆଜି ମୁଁ ତୋ ଦେହରେ ଏମିତି ଦାଗ ଲଗେଇବି ତୁ ସାରା ଜୀବନ ମୋର ନ ହେଇ ଯିବୁ କୁଆଡେ? तू मनीष ना गोटे पशु अरे तोते पुओ कहबी ना अजात शत्रु अबे केड़े पापी जाबे तू मां सम्मान भाऊ देखु छी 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 ए बुढ़ा मु देखुची ए माइकिनाटा ऊपर तोर भी लोभ आसिलान ना कौन हौ छाड़ से कथा याकू नहले तोर मोर अधा अधा करी दबा ओलिए तोर ओलिए मोर मारिलु काहे की भाई अबे मारिलु काहे के तो भली पापी पुओ को मारू मारू मारी देले बे टिके पाप लागिबनी तो काम सरी गला एबे मो काम देखिबो आज मु तते एमिति पान देबी तू सारा जीवन प्रतिवाद करिया भूली देबो मारिलु काहे की बे बुढ़ा लोकटा को तुम एमिति मार मारुच अरे से मरिबे ना बंचिबे बापा को ऊपर को हाथ उठे तबे पाप करूच धर्म तुमको सहीबटी धर्म न सहु मोर किंतु तमे दरकार मोर एकमात्र लक्ष्य तमर से छनछनिया बडी जिए प्रतिवाद करिवो सिए एमिति मार खाइबो रहा बुढ़ा मु खाली भाटीरु आसे तापर तो कथा बुझुचे बापा जहाँ को तू भरोसा करी आसीथिलु सीए तो तोते अधा बाटरे छाड़ी चली गला आउ ए बुढ़ा ताल बरडा तोते किपरि सुरक्षा दब बरौ तू ए घर छाड़ी चली जा बापा कुआड़े छिबी बापा ए घर छाड़ी को कुआड़े छिबी मो कथा तू दिने शंखा सिंदूर पिंधि हुए घर को बहु हेई आसी जीवन ए घर रही बंध नहीं मो कके ता छड़ा आपण को ए अवस्था रे छाड़ी दे चली गले किए आपण को सेवा करिवो बापा मो कथा तू जबा चिंता करी रे बा मो बाऊ केते दिन बचिबी भारो तू तो निज बाट काटी चली जा अरे अंत तो ई नर राक्षस कबलरू तू तो मुक्ति पाई जीवु ना नहीं बापा नहीं ए अवस्था रे आपण को एका करी छाई दे चली गले ए गाँ लोक मते कोन भाबिबे बापा अरे गाँ लोक गुरा कौन कहिबे से मते कहिबाकू गोटे पार्टी पाइछती साहाଯ୍ୟ କରିବାକୁ ଭଲ ହୃଦୟଟେ ପାଇନାହାନ୍ତି ଆଉ ତୁ ଖୁସିରେ ରହିଲେ ମୋ ପୁଅର ଆତ୍ମା ଶାନ୍ତି ପାଇବ ସାରେ ବା ତୁ ଏ ଘର ଛାଡ଼ି ଚାଲି ଯା ନାଇଁ ବାପା ନାଇଁ ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି ବାପା ମୁଁ କୁଆଡ଼େ ବି ଯିବିନି ତାହେଲେ ଶୁଣ तू जदि घर छाड़ी चली न जाऊ ताले तू बो बोला मुह देखी बारे ये दुनिया का स्वार्थ पर
କେହି କେବେ କାହାର ହୃଦୟକୁ ବାପିବାକୁ ଚେଷ୍ଟା କରନ୍ତିନି, କେହି କାହାର ମନକୁ ବାପିବାକୁ ଚେଷ୍ଟା କରନ୍ତିନି। ଏଠି ଆଖିର ଲୁହକୁ ଓଠରେ ପିଇ ଏ ବରିଷ ତା କର୍ମକୁ ଖାଲି ଦିଦି ଚାଲେ, ଆଉ ନିଜ ଭାଗ୍ୟକୁ ଦୋଷ ଦେଇ କୁହେ ଏ ବରିଷ କାନ୍ଦିବା।